ମୋର ଶ୍ରଦ୍ଧେୟ ଶିକ୍ଷାର୍ଥୀମାନେ, ଆଜି ସପ୍ତମ ଶ୍ରେଣୀ ବିଜ୍ଞାନ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ନୂଆପଡ଼ା ବ୍ଲକ ମାଗୁରପାଣି ଉନ୍ନୀତ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ପ୍ରଦୀପ୍ତ କୁମାର ରଥ। ଆଶା କରେ ତୁମେମାନେ ସବୁ ଭଲରେ ଥିବ। ସାମ୍ପ୍ରତିକ କୋଭିଡ଼ ମହାମାରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ସହିତ ହାତ ଧୁଆକୁ ଯେପରି ଭୁଲି ନଯାଅ। ଆଜି ଆମେ ଆମର ପରିବେଶ ବିଷୟରେ କିଛି ଆଲୋଚନା କରିବା। ଆଚ୍ଛା ପିଲାମାନେ, ତୁମେ ତୁମ ଘରୁ ବାହାରି ବିଦ୍ୟାଳୟରେ ପହଞ୍ଚିବା ପର୍ଯ୍ୟନ୍ତ କ'ଣ ସବୁ ଦେଖିଛ, ଟିକେ ମନେ ପକାଅ। ହଁ, ଘରେ ବାସନକୁସନ ଦେଖିଛ, ପାଣି ଦେଖିଛ, ଗଛ ଦେଖିଛ, ଘାସ, ସାଇକେଲ, ଜନ୍ଦା, ପିମ୍ପୁଡ଼ି, ଗାଈ, ଛେଳି, ପାହାଡ଼, ରାସ୍ତା, ମେଣ୍ଢା, ଘୁଷୁରୀ, ଚୌକି, ଟେବୁଲ, କଲମ, ଡେସ୍କ, ବେଞ୍ଚ, କଳାପଟା, ଚକ୍, ମନୁଷ୍ୟ, ବୁଢ଼ିଆଣୀ, ଝିଟିପିଟି ଇତ୍ୟାଦି ବହୁତ ଜିନିଷ ଦେଖିଛ। ଆଚ୍ଛା କହିଲ ଦେଖି, ତୁମ ପରିବେଶରେ ଯେତେ ସବୁ ପଦାର୍ଥ ଦେଖୁଛ, ସେଗୁଡ଼ିକୁ ଆମେ ଭିନ୍ନ ଭିନ୍ନ ପ୍ରକାରରେ କିପରି ସବୁ ବିଭାଗୀକରଣ କରିପାରିବା? ଆମେ ବିଭାଗୀକରଣ କରିବା ପୂର୍ବରୁ ପ୍ରଥମେ ଦେଖିଥାଉ, ଗୋଟିଏ ବିଭାଗରେ ଥିବା ସମସ୍ତ ଏକକ ଗୁଡ଼ିକ ସମଧର୍ମୀ ହୋଇଥିବା ଦରକାର। ଆମେ ଭିନ୍ନ ଭିନ୍ନ ଗୁଣ ବା ଧର୍ମକୁ ଦୃଷ୍ଟିରେ ରଖି ବିଭାଗୀକରଣ କରିଥାଉ। ତେଣୁ ଆମେ ଏଇ ପଦାର୍ଥ ଗୁଡ଼ିକୁ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ବିଭାଗୀକରଣ କରିପାରିବା। ତେବେ ପ୍ରଥମେ ଆମେ ଦେଖିବା, ଏ ପଦାର୍ଥର ସୃଷ୍ଟି ବା ଉତ୍ପତ୍ତିକୁ ଭିତ୍ତି କରି ଏହାର ବିଭାଗୀକରଣ କରିବା। ତେବେ ଦେଖ, ତୁମେ ଯେତେ ପଦାର୍ଥର ନାଁ କହିଲ, ସେସବୁ ସମାନ ଭାବରେ ସୃଷ୍ଟି ବା ଉତ୍ପତ୍ତି ହୋଇଛି କି? ସେଥିମଧ୍ୟରୁ କେତେକର ସୃଷ୍ଟି ହୁଏତ ତୁମେ ଦେଖିଥିବ। ଯେପରି ବଢ଼େଇଟିଏ ଟେବୁଲ, ଚୌକି, ଖଟ, ପଲଙ୍କ ନିର୍ମାଣ କରିବା ଦେଖିଛ। କୁମ୍ଭାରଟିଏ ହାଣ୍ଡି, ମାଠିଆ, ସୁରେଇ, ଦୀପ ତିଆରି କରିବା ମଧ୍ୟ ଦେଖିଥିବ। ତୁମ ଘର ତିଆରି ସମୟରେ ରାଜମିସ୍ତ୍ରୀ କିପରି ଇଟା, ସିମେଣ୍ଟ, ବାଲି, ପାଣି ବ୍ୟବହାର କରି ଘର ନିର୍ମାଣ କରୁଛି, ତାହା ମଧ୍ୟ ତୁମେ ଦେଖିଥିବ। ଏଥିରୁ ଆମେ ଜାଣିଲେ, ବଢ଼େଇ ହେଉ, ମିସ୍ତ୍ରୀ ହେଉ, କୁମ୍ଭାର ହେଉ, ଏମାନେ ସମସ୍ତେ ଜଣେ ଜଣେ ମନୁଷ୍ୟ। ତ ମନୁଷ୍ୟ ଦ୍ୱାରା ଯେତେ ସବୁ ପଦାର୍ଥର ସୃଷ୍ଟି ବା ନିର୍ମାଣ କାର୍ଯ୍ୟ ସମ୍ପାଦିତ ହୋଇଥାଏ, ତାହାକୁ ଆମେ ମନୁଷ୍ୟକୃତ ପଦାର୍ଥ ବା କୃତ୍ରିମ ପଦାର୍ଥ କହିଥାଉ। ଯେଉଁ ପଦାର୍ଥର ନିର୍ମାଣ ମନୁଷ୍ୟ ଦ୍ୱାରା ହୋଇନଥାଏ, ଏଗୁଡ଼ିକ ପ୍ରକୃତି ଦ୍ୱାରା ଆପେ ଆପେ ସୃଷ୍ଟି ହୋଇଥାଏ, ତାହାକୁ ଆମେ ପ୍ରାକୃତିକ ପଦାର୍ଥ ବୋଲି କହିଥାଉ। ଏବେ ମୁଁ କେତେ ଗୁଡ଼ିଏ ପଦାର୍ଥର ନାମ କହୁଛି, ତୁମେମାନେ ତାହାର ବିଭାଗୀକରଣ କରିବ। ଯେଉଁଗୁଡ଼ିକ ମନୁଷ୍ୟକୃତ ପଦାର୍ଥ, ତାକୁ ଲାଲ ରଙ୍ଗର ବାସ୍କେଟରେ ରଖିବ। ଯେଉଁଗୁଡ଼ିକ ପ୍ରାକୃତିକ ପଦାର୍ଥ, ତାହାକୁ ସବୁଜ ରଙ୍ଗର ବାସ୍କେଟରେ ରଖିବ। ମୁଁ କହୁଥିବା ପଦାର୍ଥ ଗୁଡ଼ିକ ହେଲା ଘାସ, ମାଟି, ଇଟା, ପଥର, ଘର, ଜଳ, କଲମ, ପାହାଡ଼, ହାଣ୍ଡି, ଗଛ, ସୁନା ଗହଣା, ଖଟ, ଗାଈ, ନଦୀ, ପୋଖରୀ ଇତ୍ୟାଦି। ଏ ମଧ୍ୟରୁ ଯେଉଁଗୁଡ଼ିକ ପ୍ରାକୃତିକ ପଦାର୍ଥ, ତାକୁ ତୁମେ ସବୁଜ ରଙ୍ଗର ବାସ୍କେଟରେ ରଖିବ, ଆଉ ଯେଉଁଗୁଡ଼ିକ ମନୁଷ୍ୟକୃତ ପଦାର୍ଥ, ତାକୁ ତୁମେମାନେ ସବୁଜ ଲାଲ ରଙ୍ଗର ବାସ୍କେଟରେ ରଖିବ। ଏବେ ମୁଁ ଗୋଟିଏ ଧନ୍ଦା କହୁଛି, ତା'ର ଉତ୍ତରଟି ତୁମେ କହିବ। ସବୁଠି ଥାଏ, ଦେଖିପାରୁନା, ଛୁଏଁ ଆମକୁ, ଧରିପାରୁନା, ନଥିଲେ ସିଏ ବଞ୍ଚିପାରୁନା, ଆମ ଶରୀର ଭିତରେ ଥାଏ, ପରିବେଶକୁ ଶୀତଳ ଦିଏ, କରଇ ଉପକାର, କହିବ ଯିଏ ନାମଟି ତା'ର, ପାଇବ ପୁରସ୍କାର। ହଁ, ତୁମେମାନେ ଠିକ୍ ଜାଣିଛ। ବଢ଼ିଆ ଉତ୍ତର। ତେବେ ଉତ୍ତରଟି ହେଲା ବାୟୁ। ଠିକ୍ କହିଲି ନା? ହଁ, ସମସ୍ତେ ଏ ଉତ୍ତରରେ ରାଜି କି ଅନ୍ୟ କିଛି ଭାବୁଛ? ତେବେ ଏହାର ସଠିକ୍ ଉତ୍ତର ହେଉଛି ବାୟୁ। ବାୟୁ ଗୋଟିଏ ଏଭଳି ପଦାର୍ଥ ଯାହାକୁ ଆମେ ଦେଖିପାରୁନି କି ଧରିପାରୁନି। ତା'ର ରଙ୍ଗ ନାହିଁ କି ବାସ୍ନା ମଧ୍ୟ ନାହିଁ, କିନ୍ତୁ କାହାର ବାସ୍ନାକୁ ଆଣି ଆମ ପାଖରେ ପହଞ୍ଚାଇବା ପାଇଁ ବାୟୁର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବାୟୁ ପ୍ରବାହିତ ହେଲେ ଆମେ ତାକୁ ପବନ କହିଥାଉ। ତେବେ ଏବେ ମୋତେ କୁହ, ଏହି ବାୟୁ ଗୋଟିଏ କି ପ୍ରକାର ପଦାର୍ଥ, ପ୍ରାକୃତିକ ନା ମନୁଷ୍ୟକୃତ? ତାକୁ ଆମେ ତିଆରି କରିଛେ କି ନାଇଁ? ବାୟୁ ହେଉଛି ଗୋଟିଏ ପ୍ରାକୃତିକ ପଦାର୍ଥ। ଏହା ପ୍ରକୃତିର କୋଳରେ ଆପେ ଆପେ ସୃଷ୍ଟି ହୋଇଛି। ଠିକ୍ ଅଛି ପିଲାମାନେ, ଆମେ ଏବେ ପ୍ରାକୃତିକ ଓ ମନୁଷ୍ୟକୃତ ପଦାର୍ଥ ବିଷୟରେ ଭଲ ଭାବରେ ଜାଣିଲେ। ଯଦି କେଉଁଟି ବୁଝି ନହେଲା କିମ୍ବା ସନ୍ଦେହ ରହିଲା, ଘରେ ପିତାମାତା କିମ୍ବା ବିଦ୍ୟାଳୟରେ ଶିକ୍ଷକଙ୍କ ଠାରୁ ପଚାରି ଆଉ ଟିକେ ଭଲ ଭାବରେ ଜାଣିବ। ଆଜି ପାଇଁ ଏତିକି, ଧନ୍ୟବାଦ।